ଗପଟି ହେଉଛି ଜୀବନ ପଥ। ଗୋଟେ ଛୋଟ ଗାଁ ଥିଲା। ଗାଁର ନାଁ ଥିଲା ମାଧବପୁର। ଏଠାରେ ଥିଲା ଆନନ୍ଦ, ଜଣେ ବ୍ୟକ୍ତି, ଜଣେ ସରଳ ହସୁଥିବା ସତ୍ୟବାନୀ ଓ ଯୁବକ। ଆନନ୍ଦ ଦିନକୁ ବିଲକୁ କାମ କରିବାକୁ ଯାଇଥିଲା, କିନ୍ତୁ ସ୍ୱପ୍ନ ଥିଲା ଗାଁର ଲୋକମାନଙ୍କୁ ଶିକ୍ଷା ଦେବା ଓ ସଚେତନ କରିବା। କେହି ବି ତାକୁ ସହଯୋଗ କରୁନଥିଲେ। ଆନନ୍ଦର ସ୍ୱପ୍ନ ଆନନ୍ଦ ବାଲ୍ୟକାଳରୁ ଦେଖୁଥିଲା। ଗାଁର ଅନେକ ଛୋଟ ପିଲାମାନେ ପଢ଼ିବାରୁ ବଞ୍ଚିତ ଲୋକ ଅନ୍ଧବିଶ୍ୱାସକୁ ଖୁବ୍ ବିଶ୍ୱାସ କରୁଥିଲେ। ସେ ସଂକଳ୍ପ କଲା, ମୁଁ ଗାଁକୁ ପରିବର୍ତ୍ତନ କରିବି ଓ ଗାଁକୁ ଆସିବା ବିପଦକୁ ମୁଁ ସାହାରା ଦେବି। ରଘୁ ନାମର ଗୋଟେ ଧନୀ ଜମିଦାର ଥିଲା ଗାଁରେ। ରଘୁ ଚାହୁଁନଥିଲା ଯେ ଲୋକମାନେ ସଚେତନ ହୁଅନ୍ତୁ, କାରଣ ସେମାନେ ସତ୍ୟ ବୁଝିଗଲେ ତାର ସ୍ୱାର୍ଥ ସମାପ୍ତ ହୋଇଯିବ। ସେ ଆନନ୍ଦକୁ ବାଧା ଦେବାକୁ ଆରମ୍ଭ କଲା। ଆଶାରେ ପ୍ରଥମ କିରଣ। ଆନନ୍ଦ ପିଲାମାନଙ୍କୁ ତଳେ ଗଛ ତଳେ ପାଠ ପଢ଼ିବାକୁ ବସାଇଲା। କିଛି ଲୋକ ହସୁଥିଲେ, କିଛି ଲୋକ ସହାୟତା କରୁଥିଲେ। ଏଥିରେ ବଡ଼ ସହାୟତା କଲା ବିପଦରେ ହାର ଓ ସଂଘର୍ଷ। ରଘୁ ଲୋକମାନଙ୍କୁ ଭୟ ଦେଲା ଯେ ଯଦି ତୁମେ ଆନନ୍ଦ ସହ ସହଯୋଗ କରିବ, ମୁଁ ତୁମକୁ ଦଣ୍ଡିତ କରିବି। କିଛି ଲୋକ ଆନନ୍ଦକୁ ଛାଡ଼ିଦେଲେ କିନ୍ତୁ ଆନନ୍ଦ ମାନିଲା ନାହିଁ। ସିଏ କହିଲା, ସତ୍ୟ ପଥରେ ଅଟଳ, ଶେଷରେ ବିଜୟ ନିଶ୍ଚିନ୍ତ ମୋର ହେବ। ଆଶ୍ଚର୍ଯ୍ୟଜନକ ଘଟଣା। ଗାଁରେ ଗୋଟେ ଦୁର୍ଭିକ୍ଷ ଆସିଲା। ରଘୁ ଲୋକମାନଙ୍କୁ ସହାୟତା କରିବାକୁ ମନା କଲା ନାହିଁ। ଆନନ୍ଦର ନୀଳା ନିଜ ଗାଁ ପାଇଁ ଖାଦ୍ୟ ଓ ପାଣି ଆଣିଲା। ଲୋକ ବୁଝିଲେ, ସତ୍ୟ, ସହାୟତା, ଶିକ୍ଷାର ଶକ୍ତି ବିଜୟର ଅଧ୍ୟାୟ। ସବୁ ଲୋକ ଏକତ୍ରିତ ହେଲେ ଓ ରଘୁକୁ ବିରୋଧ କଲେ। ରଘୁକୁ ସମସ୍ତେ କୁଟିଳ କାର୍ଯ୍ୟରେ ଖଲାସ କଲେ। ଲୋକ ଆନନ୍ଦକୁ ଗାଁରେ ନେତା ଭାବରେ ସ୍ଥାପନ କଲେ। ଜୀବନର ପଥ ସରଳ ନୁହେଁ। ବିପଦ, ବାଧା, ପରୀକ୍ଷା ସବୁଠି ଆସିବ। କିନ୍ତୁ ଯଦି ଆମେ ସତ୍ୟ, ପରିଶ୍ରମ, ଭଲ ଚିନ୍ତାରେ କାମ କରିବା, ତେବେ ଆମ ଗାଁର ସମାଜ ଓ ଦେଶ ପରିବର୍ତ୍ତନ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।